ଆଜି ଯାଉଛି ମୋ ବଡ଼ ଝିଅ ଘରେ। ତମେ ଆସି ବସଷ୍ଟାଣ୍ଡରେ ବସରେ ବସିଛୁ। ମୋ ସାନ ଝିଅ ଆଉ ମୋ ନାତି ଆଉ ଏପଟେ ବସ୍ କତିରେ ମୋ ଝରକା ପାଖରେ ଗୋଟେ ସିଟ୍ ପାଇ ଦେଇଛି। ତ ମୁଁ ସିଟ୍ରେ ବସିକି ମୋତେ ତ ବହୁତ ଜୋରେ ନିଦ ଲାଗୁଛି। ତାପରେ ଏପଟେ ବସ୍ଟା ଗଲା ରାସ୍ତାରେ ତ ବସ୍ ଚାଲିଲା ବେଳେ ବର୍ଷା ବି ବହୁତ ଜୋରେ ହେଉଥିଲା ସେତେବେଳେ। ଆଉ ପୁପୁ ଆସିକି ବସଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲା। ଓହ୍ଲେଇକି ଆମକୁ ସବୁ ନମସ୍କାର ହେଲେ। ନମସ୍କାର ହେଲା ପରେ ଆମ ବେଗ୍ ଫେଗ୍ ପୁପୁ ଦେଖନ୍ତୁ ଆମେ ଯାଇଛୁ ବୋଲି ଖୁସିରେ ଆମକୁ ନେବା ପାଇଁ ଆସିଛି। ତ ଆମେ ଯାଇକିରି ପହଞ୍ଚିଗଲୁ ପାର୍ଲରରେ। ତ ଏଇଠି ପାର୍ଲରରେ ଆମେ ଯାଉଛୁ। ଦେଖନ୍ତୁ ମୋ ବଡ଼ ଝିଅ ପାର୍ଲର ଜଗତସିଂହପୁର ବସଷ୍ଟାଣ୍ଡ ଉପରେ। ତ ଯେ ଯିବେ ବସଷ୍ଟାଣ୍ଡ ପାଖରେ ଦେଖିବେ ସାଇ କୃପା ବିୟୁଟି ପାର୍ଲର। ତ ପାର୍ଲରରେ ପହଞ୍ଚିଗଲା ପରେ ମୋ ଝିଅ ପାଖରେ ଝିଅଟା ଶିଖୁଛି ପାର୍ଲର କାମ। ଏପଟେ ମୋ ଜ୍ୱାଇଁ ବସି ପଡ଼ିଛନ୍ତି ଚେୟାର ଉପରେ। ତ ଆମେ ଗଲା ପରେ ଜ୍ୱାଇଁ ଗଲେ ଆମ ପାଇଁ ଚା ଆଣିବା ପାଇଁ। ଆଉ ଏଇଟା ଦେଖନ୍ତୁ ମୋ ଝିଅ ପାର୍ଲର ବସଷ୍ଟାଣ୍ଡ ଉପରେ ଅଛି ସାଇ କୃପା ବିୟୁଟି ପାର୍ଲର। ତ ମାନେ ଜଗତସିଂହପୁର ଦେଖୁଥିବେ ନିହାତି ମୋ ଝିଅ ପାର୍ଲରକୁ ଯିବେ। ଆଉ ସାଇ କୃପା ବିୟୁଟି ପାର୍ଲରରେ ଯିବେ। ଆଉ ମୋ ଝିଅ ଆସିନାହାନ୍ତି ତ ଆମେ ଝିଅ ପାଇଁ ବହୁତ ଅପେକ୍ଷା କରିଛୁ। ତ ମୋ ଭିଡ଼ିଓଟା ଯଦି ନିହାତି ଭଲ ଲାଗୁଥିବେ ତାହେଲେ ଲାଇକ୍ କମେଣ୍ଟ ଆଉ ସେୟାର କରିବେ। ମୁଁ